ଶିମୁଳି ଫୁଲ। ଛାଇଲେ ଉଟାଣି ବେଳ। ପୋଖରୀ ତୁଠରେ ମୁଁ ଆଉ ଝୁମି। ପୋଖରୀର ପାଣି ଭିତରେ ଝୁମିର ଚମ୍ପାକଢ଼ି ମୁହଁର ପ୍ରତିବିମ୍ବ, ଆଉ ସେଇ ପ୍ରତିବିମ୍ବ ପାଖରେ ଲମ୍ବା ହୋଇ ଆଉ ଗୋଟେ ପ୍ରତିବିମ୍ବ, ପୋଖରୀ ତୁଠର ଶିମୁଳି ଗଛର। ମୁଁ ଝୁମି ମୁହଁକୁ ସିଧାସଳଖ ଦେଖିପାରେ ନାହିଁ। କାଚ କେନ୍ଦୁର ପାଣି ଭିତରେ ଲୋଭିଲା ହୋଇ ଚାହିଁଥାଏ ତା ପ୍ରତିବିମ୍ବଟିକୁ। ଝୁମି ଗୋଡ଼ ମାରି ପାଣି ଚହଲାଇ ଦିଏ। ଝୁମିର ଚମ୍ପାକଢ଼ି ମୁହଁଟି ଲୁଚିଯାଏ ଚହଲା ପାଣି ଭିତରେ। ମୁଁ ମୁହଁ ଉଠାଇ ଚାହିଁବା ବେଳକୁ ଝୁମି ଖତେଇ ହୁଏ। ମୁଁ ତା ଉପରକୁ ହାତ ଉଠାଏ। ତୁ ମୋତେ ଖତେଇ ହେଉଛୁ? ଝୁମି ଡରିଯାଇ ମିଛରେ କହେ, ନା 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 ବୁଲୁ ଭାଇ, ମୁଁ ନା ସେ ଶିମୁଳି ଗଛକୁ ଖତେଇ ହେଉଥିଲି ବା। କାହିଁକି? ଶିମୁଳି ଗଛ ତୋର କ'ଣ କଲା କି? ଦେଖୁନ, ସେ ଗଛଟା ଅଲାଜୁକିଟାଏ ପା। କେମିତି ସେ ଗଛରେ ଗୋଟି ବି ପତ୍ର ନାହିଁ, ଥୁଣ୍ଟା ଗଛଟା, ତଥାପି ସିନ୍ଦୁର ଭଳି ନାଲି ଟହ ଟହ ଫୁଲ ଗୁଡ଼ା କେମିତି ଦାନ୍ତ ନିଫିଡ଼ି ହସୁଛନ୍ତି। ମୁଁ ଗଛକୁ ଚାହେଁ। ଆରେ ସତେ ତ, ଗଛରେ ଗୋଟିଏ ବି ପତ୍ର ନାହିଁ। ପତ୍ର ଝଡ଼ା ପରେ କିଛି ନଥାଇ ଏମିତି ବି ହସି ହୁଏ? ମୁଁ ଝୁମିକୁ ଚାହିଁବା ବେଳେ ଝୁମି ମୋତେ ଦୂରରୁ ଖତେଇ ହୋଇ କହେ, ତୁମକୁ ହିଁ ଖତେଇ ହେଉଥିଲି ବୁଲୁ ଭାଇ, ଶିମୁଳି ଗଛକୁ ନୁହଁ। ମୋ ଭଲ ପାଇବାର ରଙ୍ଗ ତା ଟେଣାରେ ମାଖି ଦୌଡ଼ି ପଳେଇଯାଏ ଛୋଟ ପ୍ରଜାପତିଟିଏ ପରି। ଅନେକ ବର୍ଷ ପରେ ମୁଁ ଗାଁକୁ ଆସିଛି ଜମି ଜମା କାମରେ। ଶୁଣିଲି ଝୁମି ଘର ସଂସାର କରିନାହିଁ। ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ପ୍ରତିଷ୍ଠିତ କରାଇଛି, ତାଙ୍କୁ ବାହାଘର କରାଇଛି। ତା ଭିତରେ ନିଜ ପାଇଁ ସ୍ୱପ୍ନ ଦେଖିବା ଭୁଲି ଯାଇଛି। ବୁଢ଼ା ବାପା ମାଆଙ୍କ ଯତ୍ନ ନେଉ ନେଉ ଅନେକ ବାପା ମାଆଙ୍କୁ ଆଦରି ନେଇ ବୃଦ୍ଧାଶ୍ରମଟିଏ କରିଛି। ତାହାରି ଭିତରେ କଟିଯାଇଛି ତାର ସମୟ। ଏତେ ବର୍ଷ ପରେ ମୋତେ ଦେଖି ଟିକିଏ ଖୁସି ହେଲା। ତା ଭିତରେ ମୋ ପାଇଁ ନା ଥିଲା ଅଭିଯୋଗ, ନା ଥିଲା ଈର୍ଷା କି ଅଭିମାନ, ନା ଥିଲା ପ୍ରତିଶୋଧର ଏତେ ଟିକେ ଆଭାସ। ଲାଗିଲା ଝୁମି ଯେମିତି ଜୀବନର ସବୁ ରଙ୍ଗକୁ ଆତ୍ମସ୍ଥ କରିନେଇଛି ନିର୍ବିକାର ଭାବରେ। ବିଜ୍ଞାନରେ ପଢ଼ିଥିଲି, ଯେତେବେଳେ ପୃଷ୍ଠଟିଏ ସମସ୍ତ ରଙ୍ଗକୁ ଅବଶୋଷିତ କରିନିଏ, ତାହା କଳା ରଙ୍ଗ ଧାରଣ କରେ, ଅନ୍ଧକାରମୟ ହୁଏ। ଝୁମି କାହିଁକି ଜୀବନକୁ ଅନ୍ଧକାରମୟ କରିନେଲା? ଚାହିଁଥିଲେ ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗାୟିତ କରିପାରିଥାନ୍ତା। ମୁଁ ଝୁମି ସହ ମୋ ପ୍ରତିଷ୍ଠା ପାଇଁ ପ୍ରତାରଣା କଲେ ବି ଝୁମି ପାଇଁ ତ ଅନେକ ବିକଳ୍ପ ରାସ୍ତା ଥିଲା। ଝୁମି ମୁହଁରେ ସନ୍ନ୍ୟାସିନୀଙ୍କ ପରି ତୃପ୍ତିର ହସଟିଏ ଖେଳାଇ କହେ, ବୁଲୁ ଭାଇ, ଅନ୍ଧକାରର ରଙ୍ଗ କଳା ହୋଇପାରେ, କିନ୍ତୁ ତା ଭିତରୁ ତ ସମ୍ଭାବନାରେ ଲସର ପସର ନୂଆ ସକାଳଟିଏ ଜନ୍ମ ନିଏ। ମେଘବର୍ତ୍ତୀ ବାଦଲ ଖଣ୍ଡିଏ କ୍ଷଣିକ ପାଇଁ ଅନ୍ଧକାରମୟ ଲାଗିପାରେ, କିନ୍ତୁ ସେହି ତ ତୃଷିତ ଧରଣୀକୁ ସବୁଜିମାମୟ କରାଏ। ସେ ବି ଇନ୍ଦ୍ରଧନୁର ରଙ୍ଗ ସୃଷ୍ଟି କରେ। ସେଦିନ ବେଳ ହୋଇଯାଇଥିଲା। ବୃଦ୍ଧାଶ୍ରମର ହେଲ୍ଥ ଚେକଅପ୍ ପାଇଁ ଝୁମି ଡାକ୍ତରଙ୍କୁ ଡାକିଥିଲା। ସେ ମୋ ଠାରୁ ବିଦାୟ ନେଇ ଆଶ୍ରମ ଭିତରକୁ ଚାଲିଗଲା। ତା ମୁହଁରେ ଏକ ଅପୂର୍ବ ଶାନ୍ତିର ହସ ଲାଖି ରହିଥିଲା। ମୋ ପାଖରେ ଗାଡ଼ି, ଘର, ପଦବୀ, ମୋଟା ଅଙ୍କର ଟଙ୍କା ସବୁ ଥାଇ ବି ମୋ ଅନ୍ତରର ହସ ନଥିଲା କି ନଥିଲା ଶାନ୍ତି। ଝୁମି ଆଉ ଶିମୁଳି ଗଛକୁ ଖତେଇ ହେଉନଥିଲା। ମୋତେ ଲାଗୁଥିଲା ସେ ମୋତେ ହିଁ ଖତେଇ ହେଉଥିଲା। ସେ ମୋତେ ବୁଝାଇ ସାରିଥିଲା ଥୁଣ୍ଟା ଗଛରେ କିଛି ନଥାଇ ବି ଶିମିଳି ଫୁଲର ହସି ହସାଇବାର ରହସ୍ୟ, ତା ଫଳ ପରି ନିଜକୁ ଅନ୍ୟ ପାଇଁ ସଞ୍ଚୟ କରିବାର ରହସ୍ୟ, ଆଉ ଶେଷରେ ତୁଳା ପରି ସମସ୍ତ ବସ୍ତୁବାଦୀ ଜଡ଼ତାରୁ ନିଜକୁ ମୁକ୍ତ କରି ଜିଇଁବାର ରହସ୍ୟ।